ଖଣି ସନ୍ଦେହରେ ଗୁଳି କରି ଜଣଙ୍କୁ ହତ୍ୟା। ମାସେ ପରେ ଜଙ୍ଗଲରେ ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୁଲିସ। ଗଜପତି ଜିଲ୍ଲା କୁଲୁଣ୍ଡ ଅଞ୍ଚଳରେ ଜଘନ୍ୟକାଣ୍ଡ, ଅଭିଯୁକ୍ତ ରାମଚନ୍ଦ୍ର ରହିତ ଗିରଫ, ବନ୍ଧୁକ ଏବଂ ଠେଙ୍ଗା ଜବତ। ଏକ୍ସପୋଜ୍ ଥମୁନି ବିଟ୍ ଟାଉନ୍ ଷ୍ଟାଙ୍କ ଅଡୁଆ, ଦୀପିକା ଶ୍ରଦ୍ଧା ସାରା ରକୁଲ ମୋବାଇଲ କ୍ଲୋନିଂ ପରେ ବାହାରିପାରେ ଅନନ୍ୟ ତଥ୍ୟ। ଦିଲ୍ଲୀ ଏନ୍ସିପି ହେଡ୍କ୍ୱାର୍ଟରରେ ଆଜି ପହଞ୍ଚିବ ତଦନ୍ତ ରିପୋର୍ଟ। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ନେଇ ବଢ଼ୁଛି ଅସନ୍ତୋଷ, ବୁଦ୍ଧିଜୀବୀ ଶିକ୍ଷାବିତ୍ଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ଶିକ୍ଷାବିତ୍ଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ, ସେପଟେ ଅର୍ଡିନାନ୍ସକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଅକ୍ଟୋବର 15 ପରେ ଓଡ଼ିଶାରୁ ଯାଇପାରେ ମୌସୁମୀ, ଆସନ୍ତା 28 ପରେ ଦେଶରୁ ଧୀରେ ଧୀରେ ଅପସରି ଯିବ ମୌସୁମୀ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜି ଆଇପିଏଲ୍ର 10ମ ମ୍ୟାଚ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍, ଗତକାଲି ପଞ୍ଜାବକୁ 4 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ।